ଶ୍ରାବଣର ବର୍ଣ୍ଣ ବୈଭବ। ତଳେ ନିମଗ୍ନା ଧରିତ୍ରୀ, ଆକାଶର ଭିଜା ବାଦଲର ଧାବମାନ ଛାଇ, ଝିପିଝିପି ବର୍ଷାର ଅନୁଚ୍ଚ ସ୍ୱରଝଙ୍କାର, କଦବା କେମିତି ଇନ୍ଦ୍ରଧନୁର ବର୍ଣ୍ଣବିଭା, ଏ ତ ଶ୍ରାବଣର ଅପୂର୍ବ ସମ୍ଭାର। ଏବେ ରୋମାଞ୍ଚ ଧରାର ତନୁମନ, ଶୁଭେ ଝିଙ୍କାରିର ଅନ୍ତହୀନ ନିରବଧି ବେଣୁସ୍ୱନ, ମଳିନ ନିର୍ଝରର ଫେନିଳ ପ୍ରବାହ, ବିଜୁଳିର ଲାସ୍ୟ ଆଉ ମେଘର ଗୁରୁଗର୍ଜନ, ଗ୍ରୀଷ୍ମ ପ୍ରପୀଡ଼ିତ ମୀନମାନଙ୍କର ଲୀଳାୟିତ ଉତ୍ଫୁଲ୍ଲିତ ରୂପେଲି ଧାଡ଼ି, ଏସବୁ ଦେଖି ମନେହୁଏ ଈଶ୍ୱର କେଡ଼େ ଉଦାର ସତେ ତା ସୃଷ୍ଟି ପାଇଁ। ଉଦାରତାର ଦୃଷ୍ଟି ସବୁ ସୃଷ୍ଟି କିବା ସାନ ବଡ଼ ମହାନ ନ୍ୟୁନ। ସାଧବ ବଧୂ ପୋକର ଧୀର ସଲ୍ଲଜ ଚାଲି, ଝଡ଼ିପୋକ ଜୁଳୁଜୁଳିଆର ଦିହୁଡ଼ି ଜାଲେଣି, ବେଙ୍ଗଙ୍କର ଘନଘୋର ରଡ଼ି, ସବୁଠି ନିବିଡ଼ ଅନ୍ଧକାରର ରାଜୁତି, ସତେ କି ସୂରୁଜ ଉଠିବେ ନାହିଁ ଆଜି। ସବୁ ଭିଜା ଭିଜା ବନସ୍ପତି, ଦୁର୍ବାଦଳ ବନ ପାହାଡ଼, ଜଳଗହଳ ହେଲେ ବନ୍ୟାର କରାମତି, ନଈନାଳ ସବୁ ଭରପୁର ସତେ କି ସମୁଦ୍ର, ଶସ୍ୟ କେଦାର, ରାସ୍ତାଘାଟ ଉବୁଟୁବୁ ସବୁ, ଝଡ଼ ବତାସ ବିଚ୍ଛିନ୍ନ ସବୁ ଯୋଗାଯୋଗ, ସତେ କି ବିନାଶର ଭୟପ୍ରଦ କରାଳ ରୂପ ଏ। ଏକାବେଳେକେ ସୃଷ୍ଟି ଆଉ ସଂହାରର ଲୀଳା ଏ ଶ୍ରାବଣର ଅବିଶ୍ରାନ୍ତ ବାରିଧାରା। ବିଚିତ୍ର ପ୍ରକୃତିର ବିଚିତ୍ର ଲୀଳାଖେଳା, ତଥାପି ଧରିତ୍ରୀ ନୀରବ ସର୍ବଂସହା, ନ କରେ ପ୍ରତିବାଦ। ଈଶ୍ୱରଙ୍କ ଅଲିଅଳି କନ୍ୟା ସବୁ ହଜିଯାଏ ନଗଡ଼ାଇ ଲୁହ ତାର ସନ୍ତତିମାନଙ୍କ ପାଇଁ। ନାହିଁ କ୍ଷୋଭ କିଛି, ନାହିଁ କ୍ରୋଧ, ଆନ କେହି ନୁହେଁ ସମସରି, ଆମ ମାଟି ମା ସମ, ସିଏ ସର୍ବଂସହା ଅଦ୍ୱିତୀୟା, ସେ ଜାଣେ ସ୍ରଷ୍ଟା ମନର କଥା, ଗହନ କଥା।